ଆମର ଦେଶ ପାଇଁ ଏକ ଦୁଃଖଦ ଖବର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ଯେ ଆଦର୍ଶବାଦର ଏକ ପ୍ରତୀକ ତାଙ୍କର ବିୟୋଗ ହୋଇଯାଇଛି। ଆମେ ସମସ୍ତେ ମର୍ମାହତ ଏବଂ ଯେଉଁ ମା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ପୁଅକୁ ଜନ୍ମ ଦେଇପାରେ ଏବଂ ତାଙ୍କ ଏକ ଲୁହାର ମଣିଷ ଭଳିଆ ତିଆରି କରିପାରେ ଯେ ଦେଶ ପାଇଁ ସମାଜ ପାଇଁ ଯେମିତିକି ସମଗ୍ର ବିଶ୍ୱ ପାଇଁ ବିଭିନ୍ନ ପ୍ରକାର କ୍ଷେତ୍ରରେ ବହୁ ଅବଦାନ ଦେଇକି ଯାଇଛନ୍ତି। ତାଙ୍କୁ ସେଇ ମା ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ଅଭାବ ଅନାଟନ ଏ ସବୁ ଭିତରେ ମଣିଷ କରିକି ତିଆରି କରିଥିଲେ। ତାଙ୍କର ଏ ମହନୀୟତା ଏବଂ ତାଙ୍କର ଆଦର୍ଶବାଦ ଏସବୁ ପ୍ରତିଫଳିତ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ, ଯେଉଁଥିପାଇଁ ଗରିବ ଦରିଦ୍ର ନିଷ୍ପେଷିତ ଅବହେଳିତ ସାଧାରଣ ମଣିଷ ଯେ ସମାଜର ଅନେକ କ୍ଷେତ୍ରରେ ଅବହେଳିତ ହୋଇଛି ସେମାନଙ୍କ ପାଇଁ ଅଧିକ ସେ ଦାନ ଦେଇଛନ୍ତି, ନିଜର ଦେଶକୁ ଏକ ପ୍ରଗତିଶୀଳ ଶକ୍ତିଶାଳୀ ଦେଶରେ ପରିଣତ କରିଛନ୍ତି, ବିଭିନ୍ନ ଯୋଜନା କରିଛନ୍ତି ଦେଶର ପ୍ରଗତି ପାଇଁ ସମାଜର ପ୍ରଗତି ପାଇଁ ଏବଂ ସବୁଠୁ ପଛୁଆ ବର୍ଗର ଲୋକ ବା ଦରିଦ୍ର ଅବହେଳିତ ଲୋକଙ୍କ ପାଇଁ। କେବଳ ଦେଶ ନୁହଁ ସମଗ୍ର ଆନ୍ତର୍ଜାତୀୟ କ୍ଷେତ୍ରରେ ଆଜି ଭାରତର ସୁନାମକୁ ସେ ପ୍ରସାରିତ କରିଛନ୍ତି। ଯେତେବେଳେ ଏକ ଭୟଙ୍କର ଅବସ୍ଥା ଜାତ ହୋଇଥିଲା ସୃଷ୍ଟି ହୋଇଥିଲା ମହାମାରୀ ଥିଲା, ମହାମାରୀ ସମୟରେ ତାଙ୍କର ଦୃଢ଼ତା ନିଷ୍ଠା ଏବଂ ଜନକଲ୍ୟାଣ ଚିନ୍ତାଧାରା ପାଇଁ ସେ ଭାରତବର୍ଷର ଏଡ଼େ ବଡ଼ ବିରାଟ ଦେଶ ହେଇକିରି 130 କୋଟି ଲୋକଙ୍କର ଦେଶ ହେଇକିରି ତାକୁ ଯେଉଁଭଳି ଭାବରେ ନିୟନ୍ତ୍ରଣ କଲେ ତାହା ନିଶ୍ଚିତ ଭାବରେ ଉଲ୍ଲେଖଯୋଗ୍ୟ। ତା ସହିତ ବିଶ୍ୱ ଯେତେବେଳେ ଗୋଟେ ମହାଯୁଦ୍ଧ ଆଡ଼ିକି ମୁହାଁଇଛି ଏବଂ ଯେତେବେଳେ ଦୁଇ ପକ୍ଷ ଚାହୁଁଥିଲେ ନରେନ୍ଦ୍ର ମୋଦିଙ୍କର ସାହାଯ୍ୟ, ସେତେବେଳେ ନରେନ୍ଦ୍ର ମୋଦି ଦୃଢ଼ କଣ୍ଠରେ କହିଥିଲେ ଯେ ଦିସ୍ ଇଜ୍ ନଟ୍ ଦି ଏରା ଅଫ୍ ୱାର୍, ସମଗ୍ର ବିଶ୍ୱ ଶାନ୍ତି ଚାହେଁ, ମାନବ ସମାଜ ଶାନ୍ତି ଚାହେଁ ଏବଂ ଯୁଦ୍ଧ ହେଲେ ଅର୍ଥନୀତି ବିଧ୍ୱସ୍ତ ହୋଇଯିବ ଏବଂ ମାନବ ସମାଜ ବିଭିନ୍ନ ଦେଶ କଷ୍ଟ ଯନ୍ତ୍ରଣା ଭିତରେ ଛଟପଟ ହେବେ, ଏହା କରିକିରି କି ଲାଭ ହେବ। ଏବଂ ଆଜି ବିଶ୍ୱ ଯେତେ ସମସ୍ୟା ରହିଛି ଆଲୋଚନା ମାଧ୍ୟମରେ ସବୁର ସମାଧାନ ଖାସ କରିକି ଗଭୀର ବିଶ୍ୱାସ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଯଦି ହୀରାବେନଙ୍କ କଥା କହିବା ତେବେ ସେ ଭୋଟ ଦେବା ସମୟରେ ହେଉ କିମ୍ବା ଭ୍ୟାକ୍ସିନ୍ ଦେବା ସମୟରେ ସବୁବେଳେ ସେ ଆଗରେ ରହୁଥିଲେ ଏବଂ ସମସ୍ତଙ୍କୁ ଗୋଟେ ବାଟ କଢ଼େଇ ନେଉଥିଲେ। ଏତେ ବୟସ ପରେ ବି ସେ ବାଟ କଢ଼େଇ ନେଉଥିଲେ ଯେ କିଭଳି ଭାବରେ ଗଣତନ୍ତ୍ରକୁ ସମ୍ମାନ ଦେବା ଦରକାର ଏବଂ ଯେତେବେଳେ ରାଷ୍ଟ୍ର ଗୋଟେ କଥା ଚାହୁଁଛି ସେ ଭ୍ୟାକ୍ସିନ୍ କଥା ତାକୁ ମଧ୍ୟ ସେ ସାମ୍ନାକୁ ଆଣିଥିଲେ। ସମୟରେ ଯେଉଁ ପ୍ରକାର ପଦକ୍ଷେପ ନରେନ୍ଦ୍ର ମୋଦି ନେଇଛନ୍ତି ସେ ହେଉଛି ଅନନ୍ୟ, କାରଣ ସମଗ୍ର ବିଶ୍ୱ ଯେତେବେଳେ ଆତଙ୍କିତ, ମାନବ ସମାଜ ଆତଙ୍କିତ, ସେତେବେଳେ 130 କୋଟି ଲୋକର ଏକ ଦେଶ ତାକୁ ନିୟନ୍ତ୍ରଣ କରିବା ଏବଂ ନୂତନ ସବୁ ଉଦ୍ଭାବନ କରିକି ବୈଜ୍ଞାନିକମାନଙ୍କୁ ପ୍ରୋତ୍ସାହିତ କରିବା, ସହଯୋଗ କରିବା ଏବଂ ଭ୍ୟାକ୍ସିନ୍ କେବଳ ଭାରତବାସୀ ନୁହନ୍ତି, ଆହୁରି 80ଟି ଦେଶକୁ ସାହାଯ୍ୟ କରିବା ଏବଂ 50ଟି ଦେଶକୁ ଫ୍ରିରେ ସାହାଯ୍ୟ କରିବା ଏକ ମାନବିକତାର ପରିଚୟ ଏବଂ ଯେଉଁଭଳି ଭାବରେ ମହାମାରୀ ଭଳି ଏକ ଭୟଙ୍କର ରୋଗକୁ ତାକୁ ନିୟନ୍ତ୍ରଣ କରିବା ପାଇଁ ସେ ପ୍ରଚେଷ୍ଟା କରିଥିଲେ ସେଇଟା ହେଉଛି ତାଙ୍କର ଏକ ବଡ଼ କାମ, କାରଣ ତାଙ୍କ ମାଆଙ୍କଠୁ ଯେଉଁ ଶିକ୍ଷା ନେଇଥିଲେ ସେ ଯେ ଯେଉଁ ସାଧାରଣ ମଣିଷ ଗରିବ ଦରିଦ୍ର ଅବହେଳିତ ମଣିଷ ସେମାନଙ୍କୁ ରକ୍ଷା କରିବା ହେଉଛି ପ୍ରଥମ କାମ। କାମ ହେଉଛି ଏ ସମାଜ, ଏ ଦେଶ, ଏ ମାଟି, ଏ ମଣିଷ ତାଙ୍କର ସେବା କରିବା, ସେ ସେବାରେ ସେ ତାକୁ ନିୟୋଜିତ କରିଥିଲେ ସେ ଆଦର୍ଶବାଦ।
ଏବଂ ନିଜେ ଯେଭଳି ନିଜର ଜୀବନକୁ ସେ ନିୟନ୍ତ୍ରିତ କରିଥିଲେ, ଜୀବନକୁ ଦୁଃଖ କଷ୍ଟ ଭିତରେ ନିଜକୁ ଗଢ଼ିଥିଲେ, ଯେଉଁ ନିଜ ପୁଅକୁ ଗଢ଼ିଥିଲେ, ସେସବୁକୁ ଆଖି ଆଗରେ ରଖିଲି। ସେ ଯେଉଁ ବିଭିନ୍ନ ସମୟରେ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ବିଶେଷ ଭାବରେ ରୋଗଶଯ୍ୟାରେ 2 ଦିନ ତଳେ ଯେତେବେଳେ ପ୍ରଧାନମନ୍ତ୍ରୀ ଭେଟିଥିଲେ, ସେତେବେଳେ ମଧ୍ୟ ସେଇ କଥା କହିଥିଲେ ଯେ ସମାଜ, ଦେଶ, ସାଧାରଣ ମଣିଷ, ଦୁଃଖ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଥିବା ସାଧାରଣ ଲୋକ, ସେମାନଙ୍କ ଉପରେ ଧ୍ୟାନ ଦେବ ଏବଂ ଧ୍ୟାନ ଦେଇକରି ତମେ ଦେଶର ପ୍ରଗତି ପଥରେ ଆଗେଇ ଚାଲିବ ଏବଂ ଦେଶକୁ ସମ୍ମାନିତ କରିବ। ନିହାତି ବହୁତ ବହୁତ ଧନ୍ୟବାଦ। ବିଶ୍ୱଭୂଷଣ ହରିଚନ୍ଦନ ରହିଥିଲେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ, ନିଜର ପ୍ରତିକ୍ରିୟା ରଖୁଥିଲେ। ଆପଣଙ୍କର ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।